Hello everyone, welcome and welcome back to my mini vlog. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଦିନଟି ମୋର ଷ୍ଟାର୍ଟ ହେଇଥିଲା ଚା ବନେଇବାରୁ। ଆଉ ଆଜିର ଚାରେ ଟିକେ ଅଲଗା ଅଛି। ଆଉ ଅଲଗାଟା କ'ଣ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଏଇଟା ହେଉଛି ଗୁଡ଼ର ପାଉଡ଼ର। ତ ମୁଁ ଆଜି ଚିନି ବଦଳରେ ଗୁଡ଼ର ଚା ବନେଇବି ଆଉ ଦେଖିବି ସେଇଟା କେମିତି ଲାଗୁଛି। ତ ସମସ୍ତେ କୁହନ୍ତି ଯେ ଗୁଡ଼ ଚା ହେଲ୍ଦି, ହେଲ୍ଦି। ତ ସେଥିପାଇଁ ମୁଁ ବି ଆଜି ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ତ ଏଇଠି ମୋର ଚା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଆକୁ ପିଇକି ଦେଖିବା କେମିତି ଲାଗୁଛି। ଆଉ ଚା ପିଇକି ଜଣାପଡ଼ିଲା ଯେ ମାନେ ଏଠିରେ ଚିନିର ମିଠାପଣ ନାହିଁ, ଗୁଡ଼ର ମିଠାପଣ ଅଛି। ଯେହେତୁ ଭଲ ଲାଗୁଥିଲା ଚାଟା ଆଉ ମୁଁ ଭାବୁଛି ଆକୁ ସବୁଦିନ ମୁଁ ବନେଇକି ପିଇବି। ତାପରେ ମୁଁ ଏଠି ଉପମା କରିବା ପାଇଁ ସବୁ ପରିବା କାଟି ଦେଇଥିଲି ଆଉ ସୁଜିକୁ ଭଲରେ ଏଠି ଭାଜି ଦେଇଥିଲି। ଏଠି ଉପମା ରେଡ଼ି ହେଇଯାଇଥିଲା, ତ ଆମେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ତାପରେ ବାହାରେ ଯେଉଁ ଚୁଟିକୁ ଦିଅନ୍ତି, ଡେକ୍ଚି ଗିନା ଏସବୁ ଆସିଥିଲା। ତ ମୁଁ ଏଇ ଟିଫିନ୍ ବକ୍ସଟା ଆଣିଲି। ଆଉ ସେମାନେ ଏଇଠି ଦେଖନ୍ତୁ, ସେ ଦିଦି ଯେତେବେଳେ ଯାଉଥିଲେ, ଏଠି ତାଙ୍କର ଛୋଟ ଝିଅ ଆମକୁ ବାଏ ବାଏ କହୁଛି। ବହୁତ କ୍ୟୁଟ୍ ଝିଅଟା, ସାଙ୍ଗେ ସାଙ୍ଗେ ଆମ ସହିତ ମିଶିଗଲା, କଥା ବି ହେଲା ଆମ ସହିତ। ସମାନ। ଏବେ ଦେଖନ୍ତୁ, ସେ ଯାଉଛି ଆଉ ଖାଲି ଆମକୁ ଅନେଇ ଅନେଇକି ପଛରୁ ବାଇ କରୁଛି ଖାଲି। ତାପରେ ମୁଁ ରୋଷେଇ ସାରିକି ଘଣ୍ଟାରେ ଏଠି ଲଞ୍ଚ କରିଦେଇଥିଲି ଆଉ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ବାବା ଆଣିଥିଲେ କିଛି ଆଳୁ ଚପ୍ ଆଉ ପକୁଡ଼ି। ତାପରେ ମୁଁ ସନ୍ଧ୍ୟାବେଳେ ଏଠି ଚା ବନେଇଥିଲି। ଚା ବନେଇ ସାରିକି ଏଇଠି ବାବାଙ୍କୁ ଆଉ ମାଆଙ୍କୁ ନେଇକି ଦେଇ ଦେଇଥିଲି। ତାପରେ ରାତିରେ ଏଇଠି ମୁଁ ସମସ୍ତଙ୍କ ସହିତ ମିଶିକି ଡିନର୍ କରିଦେଇଥିଲି ଆଉ ଶୋଇବା ପାଇଁ ଗଲି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ।